ଛୋଟ ଜାଗାଟା କିନ୍ତୁ ଖେଳଟା ଭଲସେ ହୁଏ। ସେ କେତେ ଜୋର ମାରିଲା ମୋ ଦେହରେ ବି ବସିଥାନ୍ତି। ଏଇଠି ଆମର ବ୍ୟାଟିଂ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 11:30 ହେଲାଣି, କାରଣ ମୁଁ ଟ୍ୟୁସନ୍ରୁ ପଳାଇ ଆସିଲି। ପୁରା ସକାଳ ବିଲକୁଲ ବି ଟାଇମ୍ ହେଉନି, କାରଣ 6:00ରୁ ଉଠୁ ଟ୍ୟୁସନ୍, ଆଉ ଏବେ ହିଁ ସରିଲା, 11:30 ସରିଲା। ଲଗାତାର ଭାବରେ ଟ୍ୟୁସନ୍ ରହୁ, ସେଥିପାଇଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବାକୁ ପଡ଼ୁଛି, ନହେଲେ ସକାଳୁ ଷ୍ଟାର୍ଟ କରିବାକୁ ପଡ଼ନ୍ତା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ପଛରେ ଲୋପାମୁଦ୍ରା କ'ଣ କରୁଛନ୍ତି। ତମର ନଡ଼ିଆ ପତ୍ର ଉଚ୍ଛା ଚାଲିଛି, ଖଡ଼ିକା ବାଛିବେ ନା, ଖଡ଼ିକା ବାଛିକି ତାଙ୍କ ବୋଉକୁ ଦେବେ। କ'ଣ କରିବେ, ତାଙ୍କ ବୋଉକୁ ଦେବେ ବୋଲି ଖଡ଼ିକା ବଛା ହେଉଛି, ତାଙ୍କ ବୋଉ ଝାଡ଼ୁ ମାରିବେ। ମୋତେ ଭୋକ କଲାଣି, ମୁଁ ସକାଳୁ କିଛି ବି ଖାଇନି, ଖାଲି ରୁଟି ପଟେ ଖାଇଥିଲି। ତ ସେଥିପାଇଁ କହୁଛି ଖାଇବା ପିଇବା କ'ଣ ହେଇଛି ପଚାରୁଥିଲି, ତ ଖାଇଦେବି ଆଗେ, ଖାଇଦେଲା ପରେ ତା'ପରେ ଯାହା ହେବ, କାରଣ କହୁଛନ୍ତି ଖାଇବା ପିଇବା କିଛି ଦେବେନି। ଆଉ ପାଗଟା ଟିକେ କୋହଲା ଦେଇଛି, ମାନେ ବର୍ଷା ହେବାର ଅଛି ବୋଲି ନାଇଁ, ହଁ ବାତ୍ୟା ହେବାର ଅଛି କହୁଛନ୍ତି, ଦେଖାଯାଉ। ବାତ୍ୟା ହେଲେ ପୁଣି ବ୍ଲଗ୍ ପଡ଼ିପାରିବ, ଅସୁବିଧା ହେବ ନାଇଁ କି। ସୁଟିଂ ହେଇଯିବ କିନ୍ତୁ, ସୁଟିଂଟା ହେଇପାରିବ କିନ୍ତୁ ଏଡିଟିଂ ହେଇପାରିବ, କାରଣ କମ୍ପ୍ୟୁଟର ଦରକାର ନା, ଲାଇନ୍ ରହିବନି, କେମିତି ଏଡିଟ୍ ହେବ। ବାତ୍ୟା ଯଦି ହୁଏ ହେଇନି ତ ଦେଖାଯିବ। ତ ପାଗଟା ଆପଣମାନଙ୍କୁ ମୁଁ ଦେଖାଉଛି, କହିଲା ନା, ସେଠି ତ ଆକାଶ ପରିଷ୍କାର ଅଛି, କିନ୍ତୁ ଏପଟରୁ ବର୍ଷା ଧରିଛି ନାଇଁ, ଏପଟେ ଆକାଶ କ୍ଲିୟର ଅଛି, ଯେମିତି ରହିବା କଥା ନର୍ମାଲି ଅଛି ନାଇଁ, କିନ୍ତୁ ଏପଟେ କୋହଲା ପାଗ ଅଛି। ଫାଙ୍କା ଅଛି, କିନ୍ତୁ ଉପରକୁ ଦେଖନ୍ତୁ ଟିକେ କୋହଲା ପାଗ ଦେଇଛି ଗଛ ଉପରକୁ। ତ ବାତ୍ୟା ହେଲେ ବି ତାକୁ ରେକର୍ଡ଼ କରିବା, ପଛେ ପଛେ ପଡ଼ିବ କିନ୍ତୁ ରେକର୍ଡ କରିବା, କେମିତି ବାତ୍ୟାର ଦୃଶ୍ୟ ଦେଖିବା ନାଇଁ କି। ନାଇଁ ବାତ୍ୟା ହେଲେ ଭଲ ନୁହେଁ, ସାର ସେତିକି ସାର ରୂପମୁଦ୍ରାଙ୍କ ସାରୁ ନାହାନ୍ତି, ନଡ଼ିଆ ପତ୍ର ଅଛି, କାହିଁକିନା ମୋତେ ଭୋକ ପ୍ରବଳ ଲାଗିବ। ଏଠି ଆମ ଫିଞ୍ଚେସ୍ ମାନେ ଖେଳୁଛନ୍ତି, ବେଙ୍ଗଲୀ ଫିଞ୍ଚିକି ଗୋଟଉଛନ୍ତି କାମୁଡ଼ିବାକୁ। ଦୁଇ ଜଣ ଅଛନ୍ତି, ଜେବ୍ରା ଫିଞ୍ଚ, ଗୋଟିଏ ବେଙ୍ଗଲୀ ଫିଞ୍ଚ, ତାକୁ ଗୋଡ଼ଉଛନ୍ତି କାମୁଡ଼ିବାକୁ ପୁରା, ହେଇ ଦେଖିପାରୁଥିବେ ତାକୁ ଗୋଡ଼ଉଛନ୍ତି କାମୁଡ଼ିବା। ଆଉ ବର୍ଜିଜ୍ ମାନଙ୍କୁ ତ କ'ଣ କରୁଛନ୍ତି ମୁଁ ଦେଖିନି, ଦେଖିବାକୁ ଯିବା ଆଉ। ତ ଖେଳ ଏଠି ବି ଗୋଟେ ଚଢ଼େଇ ଆମର ବସା କରିଛି, କ'ଣ ସବୁ ଆଣିକି ଅଳିଆ ଆବର୍ଜନା ସେ ତାକୁ ଗୁନ୍ଥିକି ବସା କରିଦେଇଛି, ତା ଭିତରେ ବି ସେ ରାତିରେ ରହୁଛି, ଦିନେ ତ ନାହିଁ କିନ୍ତୁ ରାତିରେ ରହୁଛି, ଏବେ ନାହିଁ ସେ। ଆଉ ଏଠି ତ ଆମେ ବସା ଟଙ୍ଗେଇଥିଲୁ, ଆପଣମାନେ ଦେଖିଛନ୍ତି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିଏ ବଜିଜ୍ ମାନେ କ'ଣ କରୁଛନ୍ତି ଦେଖିଦେବା, କାରଣ ତାଙ୍କୁ ବହୁତ ଦିନ ହେଲା ସଫ୍ଟ ଫୁଡ଼୍ ଦିଆହେଇନି, ଗହମ ଦିଆହେଇନି କି ଗାଜର ଦିଆହେଇନି, କିଛି ବି ଦିଆହେଇନି, ଖାଲି ଦାନା ଖାଇ ରହୁଛନ୍ତି। ଦାନା ଖାଇ ରହିଲେ କିଛି ଅସୁବିଧା ନାହିଁ, ଫିର୍ ବି ତାଙ୍କୁ ସଫ୍ଟ ଫୁଡ଼୍ ମଝି ମଝିରେ ଦେବା କଥା। କିନ୍ତୁ ମୁଁ ଆଜି ତାଙ୍କୁ ରୁଟି ଦେଇଦେଲେ, ଦେଖିବା ସେ ଖାଇଛନ୍ତି ନା ନାହିଁ, ସକାଳେ ବାସି ରୁଟି ଥିଲା ତାଙ୍କୁ ଦିଆହେଇଥିଲା, ଦେଖିବା ସେ ଖାଇଛନ୍ତି ନା ନାହିଁ, ଦେଖିବା ସେ ଟିକେ, ହଁ ରୁଟି ଦେଇଥିଲି, ଇଏ ଖାଇବା ଲଗେଇଛି ଆଉ, ଖା ଖା ସେତେବେଳେ ଖାଉଛି ବେଶି, ଦେଖିପାରୁଥିବେ ରୁଟି ଦେଇଥିଲି, ସେ ଖାଉଛି, ଖାଉଥିଲା ଆଉ। ଏଥିରେ ଦୁଇ ଜଣ ଅଛନ୍ତି ଜମା ଆଉ, ସେଇ ତା ଫିମେଲ୍ ଯିଏ ଅନଉଛି ବସାରୁ, ତାକୁ ବି ବଡ଼ ବଡ଼ ହେଇଗଲେ ଭାରି ଯିବା, କିଛି ଦିନ ପରେ ମାଠିଆ କଢ଼ା ହେଇଯିବ, କାରଣ ଏଇନା ଦିନ ତିନି ତାଙ୍କୁ ବ୍ରେକ୍ ଦିଆ ହେବ ପୁରା, ସେ ପଦାକୁ ହାରିକି ନେ ଅନଉଛି, ରୁଟି ଖାଇଦିଅ ଶୀଘ୍ର ଶୀଘ୍ର। ଏଠି ଦେଖିପାରୁଥିବେ ସେମାନେ କେମିତି ଅନଉଛନ୍ତି ସବୁ, ମୁଁ ଜୁମ୍ କରି ଦେଖାଉଛି ସେ ମାଠିଆଟାକୁ, ତ ହେଇ କେତେ ସାରା ଛୁଆ ତା ଭିତରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତା ମାଆ ଉପରେ ବସିଛି, ଆଉ ତା ଫିମ୍ ମାନେ ତା ବାପା ବି ଏଇଠି ବସିଛି, ମାନେ ହ୍ୱାଇଟ୍ଟା, ଆଉ ଏଠି ଆଉ ଦୁଇ ଜଣଙ୍କୁ ପୁରା ହେଇଥିଲା, ଏଇ ଗ୍ରୀନ୍କୁ ଆଣି ପୁରେଇଦେଲି ଉପରୁ, ଆଉ ସେଠି ତ ପର୍ପଲ୍ଟା ଥିଲା ଆଉ, ଆପଣମାନେ ଦେଖିଥିବେ। ଆଉ ଏଠି କ'ଣ କରୁଛନ୍ତି ନା, ଏମାନେ ଚାରିଜଣ ତା ଯେମିତି ତଳେ ରହିବା କଥା ରହିଛନ୍ତି ଆଉ, ଆଉ ସେଠି ଗୋଟେ ଦାନା ଖୋଜୁଛି, ସେଇଟା ବି ଛୁଆଟା ଦାନା ଖୋଜୁଛି, ଏଠି କ'ଣ ନଟକିଛି, ନଟକି କ'ଣ ଶୋଇଛି କ'ଣ କେଣ। ଆଉ ଏଠି ଏମାନେ ସବୁ ସମସ୍ତେ ବସିଛନ୍ତି, ଏଠି ସମସ୍ତେ ଏଇଠି ବସିଛନ୍ତି। ତ 14ଟା ଚଢ଼େଇ ଭିତରେ ନା ପୁରା ଫୁଲ୍ ଦେଖାହେଉଛି, ଫିଲ୍ଅପ୍ ଦେଖାହେଉଛି, 14ଟା ଚଢ଼େଇ ଯେହେତୁ ଅଛନ୍ତି ଏଇଟା ପୁରା ଫିଲ୍ଅପ୍ ଲାଗୁଛି ଏ ଜାଗାଟା। ସେମାନେ ଖେଳନ୍ତା, ମୁଁ ଛାଡ଼ିଦେବା, ଯିବା ସଜନା ପତ୍ର ଟିକେ ବାରି ନେଇଛି ତାଙ୍କୁ ଦେବା। ତ ଲୋକମାନେ ଏଠି ଗୋଲାପ ଆସି ଦେଖୁଛନ୍ତି, ଗୋଲାପ ଗଛ ଆସି ଲଗେଇଛନ୍ତି ନା, ଆସି ଦେଖୁଛନ୍ତି ଗୋଲାପ ଫୁଲ କେଉଁ ଯାଏଁ ହେଲାଣି, ଧଳା ଦୁଇଟା ହେଇଛି, ରେଡ଼୍ ଗୋଟେ ଝଡ଼ି ଯାଇଛି, ଖାଇକି ଦେଉଛି, କଢ଼ା ହେଇଛି ନା, କଢ଼ା ହେଇଛି ହବ ଆଉ, ଟ୍ୟୁସନ୍ ପିଲାଣି ଗଛ ଦେଇଥିଲେ ଆଉ। ସେଇଟା କି ଗଛ, ଦାନା ସବୁ ଏମିତି ଆଉ, ସେଗୁଡ଼ା ଆମେ ଯେଉଁ ଦେଖୁଥିଲୁ, ଇଏ ହେଉଛି ଦାନା, ସେ ବଡ଼ ବଡ଼ ସେଗୁଡ଼ା ନାହିଁ, ସେଗୁଡ଼ା ଦାନା ଗଛ, ସେଇଟା ବଡ଼ ହେଇଗଲାଣି, ମାଟି ଗୁରା ଅଛି ନା। ଆମେ ଏବେ ବାରିକି ପଳେଇ ଆସିଲୁ, ଆମର କାଲିର ବ୍ଲଗ୍ରେ ବି ବାରିଟା ବ୍ଲଗ୍ ହେଇଛି,
ଏଠି ବହୁତ ସାରା ସାପ ଅଛନ୍ତି, ବହୁତ ସାରା ସାପ ଅଛନ୍ତି, ଗଛ ବହୁତ ପ୍ରକାର ଅଛନ୍ତି, ସାପ ବି ବହୁତ ପ୍ରକାର ଅଛନ୍ତି, ସେଥିଲାଗି ଭୟ ଲାଗୁଛି, ଆଉ କିଛି ନାହିଁ ନାହିଁ। ତ ଫ୍ରେଣ୍ଡସ୍, ଆମ ବାରିକି ଆମେ ବର୍ତ୍ତମାନ ପଳେଇ ଆସୁଛୁ ସଜନାଶାଳ ନେବା ପାଇଁ। ହେଇ ଲୋକମାତ୍ରା ତୋଳିବା ଆରମ୍ଭ କଲେଣି, ଦେଖିପାରୁଥିବେ। ତ ସଜନାଶାଳ ଚଢ଼େଇଙ୍କର ପୁରା ପ୍ରିୟ, ଯେକୌଣସି ଶାଗ ତାଙ୍କର ପ୍ରିୟ, ଅଧିକା ପ୍ରିୟ ହେଉଛି ପାଳଙ୍ଗ ଶାଗ, କିନ୍ତୁ ପାଳଙ୍ଗ ତ ନାହିଁ, ସଜନା ଶାଗ ନେଇକି ଦେବା ଆଉ। ପାଳଙ୍ଗ ଆରଥରକ ନିଶ୍ଚିତ ଲଗେଇବା, ପାଗ ହେଇଯିବ, ବର୍ଷା ଦିନ ହେଲେ ପାଳଙ୍ଗ ଶାଗ ଲଗେଇବା। ନାଇଁ ଚଢ଼େଇ ଖାଇବାକୁ ହଇରାଣ ହେଉଛନ୍ତି, ଚଢ଼େଇଙ୍କର ପ୍ରିୟ ପୁରା ପାଳଙ୍ଗ, ମାନେ ଖାଲି ଦଉ ଦଉ ପୁରା ଝାମ୍ପି ଦେବେ ନେଇଆସିବେ। ହଁ ସେତିକି ହେଇକି ପଳିବ, ବର୍ତ୍ତମାନ ଆମର ସଜନା ଶାଗ ହେଇ ନେଇଆସୁ, ବର୍ତ୍ତମାନ ଯିବା ଆଉ ଚଢ଼େଇମାନଙ୍କୁ ଦେବା, ଦେଖିବା କେତେ ଶୀଘ୍ର ସେମାନେ ଖାଉଛନ୍ତି। ନାଇଁ ଏଇ ଏପଟରୁ ବର୍ଷା ଧରିଛି ନା, ଏଇ ପଛପଟରୁ ବର୍ଷା ଧରିଛି ଏପଟରୁ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏପଟରୁ ବର୍ଷା ଧରିଛି, କିନ୍ତୁ ସେପଟ ପାଗ ପରିଷ୍କାର ଥିଲା, ମାନେ ପୂର୍ବ ପଟରୁ ବର୍ଷା ଧରିଛି କିନ୍ତୁ ପଶ୍ଚିମ ପଟରୁ ଧରିନି, ପଶ୍ଚିମ ପଟ କ୍ଲିଅର୍ ଅଛି। ତ ଲୋକମାନେ ଗଲେଣି ଦବାକୁ ଆମର ଚଢ଼େଇଙ୍କୁ ସଜନା ଶାଗ, ଦେଖିବା ଆଉ। ତ ଫ୍ରେଣ୍ଡସ୍ ସେ ଦେଖିପାରୁଥିବେ ସଜନା ଶାଗ, କେତେ ସାରା ସଜନା ଶାଗ ଆସିଛି, ଏବେ ଚଢ଼େଇମାନଙ୍କୁ ଦିଆଯିବ ଗୋଟି ଗୋଟି କାଟେ, ତାଙ୍କୁ ପ୍ରଥମେ ଦିଆଯିବ, ଦେଖିବା ସେ ଖାଉଛନ୍ତି କି ନାହିଁ। ତ ଦିଆ ହେଇଗଲା, ଓହ୍ଲା ଓହ୍ଲା, ହଁ ଓହ୍ଲେଇଗଲା ସାଙ୍ଗେ ସାଙ୍ଗେ ଆଉ। କ'ଣ ସଜନା ଶାଗ ପ୍ରିୟ ନା, ହେ ଆହୁରି ଉପରେ ବି ଥାଇଛି ଏଠି, ତ ଏଠି ଆଙ୍କୁ ଦିଆହେଲା। ଏମାନେ ତ ଛୁଆ ଛୁଆ ବେଳେ ଅଛନ୍ତି ଆଉ, ଦେଖାଯାଉ ଖାଉଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ଖାଇବେନି, କିନ୍ତୁ ଚାଖିବେ ଟିକେ, ତା'ପରେ ପଛରେ ଖାଇବେ ଆଉ। ହଁ ଲୋକମାନଙ୍କର ଟେକ୍ନିକ୍ଟା ଦେଖିପାରୁଛି, ପୁରା ଫୁଙ୍କି ଦେଲେ ସବୁଠୁ, ହେଇ ତାଙ୍କ ଉପରେ ସବୁ ପଡ଼ିବ, ଖାଇବେ ତ ଥର ଆଉ, ଯିବେ କୁଆଡ଼େ, ହେଇ ସେ ମୁଁ ମାରି ଖାଇଲେଣି। ତଳେ ବି ଦିଆ ହେଇନି ବୋଲି ସେ ଚିଲଉଛନ୍ତି, ମୁଁ କହୁଛନ୍ତି ଆମକୁ ଦିଅ, ତଳେ କିନ୍ତୁ ଗେଟ୍ଟା ଖୋଲା ହେଲା, ସେଥିପାଇଁ ତଳେ ଗୋଟେ ଦିଆହେଲା, ମାନେ ଖାଇଦେବେ କି ଖୁସି। ହଁ ସଜନା ଶାଗ ପ୍ରିୟ ନା, ଓହ୍ଲେଇବା କଥା ଓହ୍ଲେଇବି, ନିଶ୍ଚିତ ଓହ୍ଲେଇ ମୁଁ ଦେଉଛି ଗ୍ୟାରେଣ୍ଟି, କାରଣ ପ୍ରିୟ ନା ନାହିଁ, କାରଣ ପ୍ରିୟ ମାନେ ସେ ନିଶ୍ଚିତ ଏଠି କିନ୍ତୁ ସମସ୍ତେ ଓହ୍ଲେଇ ପଡ଼ିଲେଣି ଖାଇବେ, ଏଠି ଲୋକମାନେ ତ ଖୋଉଛନ୍ତି, ଦେଖିବା ଖାଇବେ ନାହିଁ, ଖାଇବେ ଖାଇବେ ସଫା କରିଦେଇଛେ, ଇଏ ତ ସବୁ ସମସ୍ତେ ଓହ୍ଲେଇ ପଡ଼ିଲେ ଖାଇବେ, ତ ବାଣ୍ଟିଗୁଣ୍ଟି ଖାଅ, ବାଣ୍ଟିଗୁଣ୍ଟି ଖାଅ, କଜିଆ କରିବେନି। ତ ଦେଖିପାରୁଛି ସମସ୍ତେ ଓହ୍ଲେଇ ପଡ଼ିଲେଣି ଖାଇବା ପାଇଁ ସଜନା ପତ୍ର, ହେଇ ଦେଖିପାରୁଛି ଆମର ସବୁ ଚଢ଼େଇ ପ୍ରାୟ ଦୁଇଟା ଖାଲି ଉପରେ ବସୁଛନ୍ତି, ଦୁଇଟା ହିଁ ତିନିଟା ଉପରେ ଅଛନ୍ତି, ହେଇ କିନ୍ତୁ ଆଉ ସମସ୍ତେ ଓହ୍ଲେଇ ସାରିଲେଣି, ସେଇଟା ଲକ୍ ହେଇଛି, ତ ସେଥିପାଇଁ ମୁଁ ତାଙ୍କୁ ଦେଲି ଏବେ ଟିକେ ଲକ୍ଟା ଫିଟେଇ ଦେବା ପାଇଁ, କାହିଁକି ନା ଯେଉଁ ଦାନା ଆଣିକି ବି ଚଢ଼େଇଙ୍କର ଇଏ ଦାନା ସେଠି ଦେବାଟା ଫ୍ରେଣ୍ଡସ୍ ବହୁତ ରିକ୍ସ, କାରଣ ସମସ୍ତେ ଏଇଠି ଅଛନ୍ତି, ଫାଇନାଲି ଲୋକମାନଙ୍କର ଦେଇଦେଲେ ତାଙ୍କୁ ଖାଇବେ ଆରାମସେ, ସମସ୍ତେ ଓହ୍ଲେଇ ସାରିଲେଣି, ତ ଖାଇକି ଦେଖିବେ ଏତେ ସାରା ଅଛି, କିନ୍ତୁ ଆଉ ଟିକେ ପରେ ଦେଖିଲା ବେଳକୁ କିଛି ନଥିବ, ପୁଣି କ'ଣ ଉପରକୁ ପଡ଼ିଲେ ସମସ୍ତେ ପୁଣି ଓହ୍ଲେଇବେ ଆଉ, ଓହ୍ଲଉଛନ୍ତି ଓହ୍ଲେଇ ଖାଇବେ ଆଉ, କାଲି ଯେଉଁ କାମୁଡ଼ି ଦେଇ ନାମ୍ବର ଦେଇଛନ୍ତି ଆଉ ମୋର ଇଚ୍ଛା ନାହିଁ, ତାଙ୍କ ପାଇଁ ଲୋକମାନଙ୍କୁ ଏଇ ବାର୍ଟି କାମୁଡ଼ିଲା, ଏଇଗୁଡ଼ା ଏଇଗୁଡ଼ା ହେଇ ଏଇଟା ନା, ସେ ବର୍ତ୍ତମାନ ଦାନା ଖାଉଛି, ରଟ୍ ହିଁ କାମୁଡ଼ି, ତ ଏଇ ବାର୍ଟି ଲୋକମାନଙ୍କର କାମୁଡ଼ି ଥିଲା ପୁରା ଜୋର, ନାଇଁ ନା ଥାଉ ମୋତେ କାମୁଡ଼ି ଦେବ, ଭାରି କାମୁଡ଼ାଟା ଏଇଟା ଆଉ ଧଳାଟା, ଏଇ ଯେଉଁ ଧଳା ବସିଛି ଏଇଟା ବି କାମୁଡ଼ା ଅଛି, ଦୁଇ ଜଣ କାମୁଡ଼ା ଅଛନ୍ତି ଆଉ, ସଜନା ଶାଗ ଦିଆହେଇଛି ତାଙ୍କୁ ଟିକେ ଛାଡ଼ିଦେବା, କାରଣ ଡିଷ୍ଟର୍ବ କରିବାନି, ସେ ଖାଉଛନ୍ତି ନା, ତାଙ୍କ ଫିଡ଼ିଂ ଟାଇମ୍ ହେଲା, ସେ ଖାଇକି ଘୁଷ୍ଟ ଫୁଷ୍ଟ ହେବ, ଏଇନା ଅଣ୍ଡା ଫଣ୍ଡା ବି ଦେବାର ନାହିଁ, ଏକାଥରେ ବଡ଼ ପଞ୍ଜୁରୀ କରାହେବ, ଅଣ୍ଡା ଦେବେ ସବୁ ଇଚ୍ଛାରେ, ଏବେ ଖାଇ ପିଇକି ତିନି ଚାରି ଦିନ ପୁରା ତାଗଡ଼ା ହେବେ, ଯେତିକି ଇଚ୍ଛା ରହିଛି, ତ କେତେ ଜୋରରେ ବୋବଉଛନ୍ତି ଆପଣମାନେ ଦେଖିପାରୁଥିବେ, ତଳେ ବି ସେମାନେ ଓହ୍ଲେଇ ଗଲେଣି ଖାଇବା ପାଇଁ, ଆଉ ତଳେ ସେ ଛୁଆଟା ଅନେଇଛି କିନ୍ତୁ ବାହାରି ପଦାକୁ ବାହାରିବ, ତାର ବହୁତ ଇଚ୍ଛା, କିନ୍ତୁ ଗୋଟେ ବଡ଼ ହେଇଯା ବାହାରିବ, ତ ଖାଅ ସେମାନେ ଖାଅ, ମୁଁ ଯାଉଛି, ତ ଲାଇଟ୍ ବନ୍ଦ କରିଦେଲେ ଚୁପଚାପ ହେଇଯିବି, ନିରବ ହେଇଯିବି, ନିରବ ହେବେନି, ଖାଇବେ ତ ନିଶ୍ଚିତ, ଖାଇ ସବୁ ଖାଇ ସଫା କରିବି। ତ ଫ୍ରେଣ୍ଡସ୍ ଦେଖିପାରୁଥିଲେ ଲୋକମାନେ ଆସି ଟିଭି ପାଖରେ ବସିଗଲେ, ଖାଇବାକୁ ଦେବ କହିଲେ, କିନ୍ତୁ ଆସି ଟିଭି ବଗରା ହେଇନି, ସବୁବେଳେ ତ ସବୁ କାମରେ ଡେରି, ଡେରି ଆଉ ବାରଟା କୁଆଡ଼େ ହେଇନି, ବାରଟା ଯେ ପନ୍ଦର ଟି ଆଜି କୁଆଡ଼େ ହେଇନି,
तो फ्रेंड्स फाइनाली बर्तमान 12 हो जाए मतलब मुझे खाया बस बहुत कष्ट एम सहित लगी पड़ी एम बहुत शीघ्र रोसे करते रोसे कौन आज आइटम हो देख प्रथम आलू चौड़ा बेसन पापड़ बेसन तरकारी डाली और भात तो नर्माल मोर फेवरेट हूँ भात डाली आलू चौड़ा ना कि भात डाली आलू पकोड़ा हो गले शांति पूरा आ कि भी दरकार ना तो देखी पड़ते पूरा रेडी मिल रेडी खाली खाया बस खाऊना आराम करना सीधा खाई सारे मुझे खाली खाइबी आई देखी पार्थिव आइटमटा यहाँ हूँ आलू पघरा यहाँ हूँ पापड़ यहाँ हूँ बेसन ये डाली आ बो को भी डाक खाए बो आसुना आसुना बो आंब टे दियो आंब टे दियो आम ना तो आंब ना ये खाया पड़ो तुम जल्दी जल्दी खाईदेव तापर ब्लॉक कर खाई दबा जो कथा तो फ्रेंड्स बर्तमान बाजिगला 4:15 चार्टा 15 बेगला तो मुझे आज टी खेल पड़िया ब्लॉग बन तो मुझे खेल जाए 4 कि तार के ब्लॉग बन तो आज ब्लॉगटा बनवा खेल पड़िया कौन होमती मुझे टी एक्साइटेड अच्छी केमी बनवा कौन तो खेल रमी ब्लॉग बन तो जापन चल देखिया जहाँ हम बनईदे लोपामुद्रिया शोक उठिले बाइया भी खेलिक पूरा रेडी हो मैंने घर तर खेलु बाइया जीवन भाई तरह ये खेल कि मुझे से ब्लॉग टी बन कौन हो देखिया ओके देखिया तो चलते जावा तो फ्रेंड्स बर्तमान आस मुझे पहुँच जाइए मो खेल पड़िया तो आम बड़ पिला तो कहीं भी आसी ना कि सब छोट पिला गुंडरी पिला आसिक सब खेल आने आगुरी 3 बेलू स्टार्ट कर सारे तो विकी तार ये भी राउ राउ हो देखी पार्थे बैटिंग बोलींग सब चलती ब्याट्रे बाजुनि तो तू ब्याट्रे तो मैंने छोट पिला आस आगे स्टार्ट कर देपर आम खेल एवं हम ना कौन टुनु हम ना नहीं टुनु आम आपको आप ब्लग्रे देखी तो सेठ बहुत सारा पिला अच्छा समस्त आम ट्यूशन पिला भी किसी अच्छा तो से आपखिथे मुझे पूरा ग्राउंड आप देखुँ छोट जगटा कि खेलटा भल सब तो भाई सी के जोर मारा मो देर भी बास था तब तो एम बाड़ खोज आन बल तो ये से आगुरे डेरा जमे तो ये नुआ नुआ खेल स्टार्ट आज ना का स्टार्ट कौ दिन एम खेलु कि आम का खेल ना कि तो से ब्लग्रे आस उड़ी आस बल मिलला ना ना कौ चाड़े तो बल एम बिकी मारे चाड़े बिकी ना लिपु मारे सी मारे तो पूरा बिकर दुकान जाए लाखी गला बिकी पूरा झाड़ नाला आंखी गला कौ पल पे बल आने वाली पलिगले तो आम यहाँ हूँ पिच सर्ट बाउंड्री खेल हो जहाँ 4 खेल कथा ना कौन चंदन ना कौन चंदन पचार कौन यहाँ कौन यहाँ कैमेरा देख ल तो हाँ कौन भल देख हाँ ये बैटिंग हो बैटिंग हम खेल टिके पर स्टार्ट हो तो बाबू ना सब ड्रेसींग ब्लग्रे आस कौन बाबू ना ठीक ना ना तो फ्रेंड्स बर्तमान आम बाउंड्री कटा चलती तो बहुत समय मुझे लगे थी बाउंड्री काट काट बोले कहीं शुणु ना फाइनाली खेलटा बंद कर बाउंड्री कटा चलती तो खरा तो बहुत जोर है खरार काटा मैंने बाउंड्री काटा पसिबल ना तथा पिला लगे रांगा जाए साड़े बुल्च जाणीशु कि तार कैमेर न आस मोबाइल न आस कैमेर न आसवाई ये कर से बस पड़िया पूरा एम देखा देखी पार्थे मैंने सब कैमेरा लगे लगि जाओ लगि जाओ तो खरा तो जोर है तथा पिला लगे टिके पूरा असना है सफा करदे हम आप बाउंड्रीटा कटाई फाउडर मारिक धला चून पकईदे हम ना चंदन हम मैनेजर खेल रज बेलू पड़ो हाँ देखते ये बाउंड्री केवल 4-6 ना अरे आस समस्त लग जाओ राजू आ चंदन लग जाओ चंदन
ମିଶି କରିଦେଲେ ସରିଯିବ ଶୀଘ୍ର ବଲ୍ ପା କ'ଣ ସରି ହଜିଗଲା ସବୁ ଯାଏ ଏଗୁଡ଼ା କି କଥା ଗାଲୁଆ କଥା ତ ଏତିକି କରିଦେଲା ପରେ ଆମର ଖେଳଟା ଷ୍ଟାର୍ଟ ହେଇଯିବ ଖେଳ ଷ୍ଟାର୍ଟ ହେଇଯିବ ଖେଳ ଏତିକି ଜାଗାରେ ହବ ହି ଦେଖିପାରୁଥିବେ ସମସ୍ତେ ଲାଗିଛନ୍ତି ତୁ କ'ଣ ସେଠି ରହିଲେ ଭାବୁଛୁ କ୍ୟାମେରା ଦେଖାହଉନି ଜୁମ୍ ପା ହେଇକି ତୋ ମୁହଁ ଫୁହଁ ସବୁ ଦେଖାହଉଛି ଆମର ରାଙ୍ଗା ବାବୁ ନୁଚୁଛନ୍ତି କ୍ୟାମେରା ଆଗକୁ ନ ଆସିବା ପାଇଁ ବ୍ଲଗ୍ ଆଗରେ ନ ଆସିବା ପାଇଁ ରାଙ୍ଗା ବାବୁ ନୁଚୁ ଯେମିତି କିଏ ଦେଖିଦେବୁ ତାକୁ ଫ୍ରେଣ୍ଡସ୍ ବ୍ଲଗ୍ ତ ବେଶୀ ସମୟ ବନେଇ ହେବନି କାରଣ ଆମେ ଖେଳିବାରେ ବି ଅଛି ତ ପଡ଼ିଆକୁ ଆସିଛି ତ ଖେଳିବା ନା ବେଶୀ ସମୟ ବ୍ଲଗ୍ କେମିତି ବନେଇବା ତ ପୁଣି ଘରେ ଯାଇକି ବ୍ଲଗ୍ ବନେଇବା ଆଉ କାରଣ ପିଲାମାନେ ପୁଣି ବଣ୍ଟାବଣ୍ଟି କରିବାର ଅଛି ଖେଳ ହେବାର ଅଛି ନା ତ ଫ୍ରେଣ୍ଡସ୍ ମୁଁ ଏବେ ଟିକେ ପଳାଇ ଆସିଛି ଛାତ ଉପରେ ବୁଲିବା ପାଇଁ ତ କାହିଁକିନା ତଳେ ବହୁତ ହି ଜୋର ଗରମ ହେଉଛି ନା ଆକାଶର ବ୍ୟାକ୍ଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ଏପଟ ପୁରା ମେଘୁଆ ମେଘୁଆ ପାଗ ଅଛି ହି ତ କିନ୍ତୁ ଏପଟ ସାଇଡ଼୍ଟା ପୁରା ହି ରେଡ୍ ମାନେ ଆକାଶଟା ପୁରା ମସ୍ତ ଦେଖାହେଉଛି ତଳପଟୁ ହି ତ ଯେଉଁ ପଟେ ଗଛ ଅଛି ତ ତଳପଟ ପୁରା ମସ୍ତ ଦେଖାହେଉଛି ଛାତ ଉପରର ବ୍ୟାକ୍ଗ୍ରାଉଣ୍ଡ ଆଜି ବି ଆଉ ଗୋଟେ ହେଲିକପ୍ଟର ଯାଉଛି ତ ହେଇ ଦେଖିପାରୁଥିବେ କାଲି ତ ଆମେ ଗୋଟେ ହେଲିକପ୍ଟର ଦେଖିଲେ କିନ୍ତୁ ତ ହେଇ ଦେଖନ୍ତୁ ସେପଟୁ ଆସିକି ପୁରା ହେଇ ଏପଟେ ବାହାରିଲାଣି ତ କାହିଁକିନା ଏପଟେ ଗଛ ଗୁଡ଼ାକ ରହିଯାଉଥିଲା ନା ତ ହେଇ ତ ସେଥିପାଇଁକା ଦେଖାଯାଉନଥିଲା ଆଉ ଆକାଶର ବ୍ୟାକ୍ଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ତଳଠାରୁ ପୁରା ଉପର ପର୍ଯ୍ୟନ୍ତ ପୁରା ମସ୍ତ ଦେଖାହେଉଛି ମାନେ ବାତ୍ୟା ହେବାର ଅଛି କହୁଛନ୍ତି ତ ନ୍ୟୁଜ୍ ବି ଦେଉଛି ତ ସେଥିପାଇଁକା ଆକାଶ ପୁରା ରେଡ୍ ରେଡ୍ ଅଛି ତ ରେଡ୍ ହେବାର ସଙ୍କେତ ବି ଥାଏ ନା ତ ବାତ୍ୟା ହେବାର ତ ସେଥିପାଇଁ ରୁଦି କ'ଣ ଯେ କ'ଣ ରୁଦି ସେଠି ହେଇ ଖେଳୁଛନ୍ତି ହଁ ଦେଉଛ କାହିଁକି ଏ ଦୁଇ ଭଉଣୀ ଖେଳୁଛନ୍ତି ଖୁସି ଆଉ ରୁଦି ଆମ ଘରକୁ ରାତି ହେଲାଣି କାଲି ଆସିବ ସନ୍ଧ୍ୟାରେ ବି ପିଲା ଆମର ଆସିଗଲାଣି ରାନୁ ପଶ୍ଚିମା ଆଲୋକ ଆମ ହବୁ ଓହୋ ନଣ୍ଡ ପଡ଼ିଛନ୍ତି ଖାତା ଆଣିବା ପାଇଁ ଆମର ଏଠି ଜଗନ୍ନାଥ ଠାକୁର ଅଛନ୍ତି ରାନୁ ଧୂପ ଦେଇଛ ହଁ ଦେଇଛ।